ଅନଲାଇନ୍ ବ୍ୟାଙ୍କିଂ ଆମ ପାଇଁ ସବୁ ଜିନିଷକୁ ସହଜ କରିଥାଏ କାରଣ ଏହା ଦ୍ରୁତ ଶୀଘ୍ର ଏବଂ ସୁବିଧାଜନକ ଅଟେ ଆପଣ କେବଳ ଘରେ ରହି ଟ୍ରାନଜାକ୍ସନ୍ କରିପାରିବେ ତଥାପି ଏକ ସୁରକ୍ଷିତ ଏବଂ ଖୁସି ଅନଲାଇନ୍ ଅଭିଜ୍ଞତା ପାଇଁ ଆମକୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖାଇବି ସର୍ବଦା କେବଳ ବିଶ୍ୱସ୍ତ ବ୍ୟବସାୟୀ କିମ୍ବା ୱେବସାଇଟ୍ରେ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରନ୍ତୁ ମୋବାଇଲ୍ ବ୍ୟାଙ୍କିଂ ପାଇଁ ପଞ୍ଜୀକରଣ କରନ୍ତୁ ଏହା ସୁନିଶ୍ଚିତ କରିବ ଯେ ଆପଣ ପ୍ରତ୍ୟେକ ଟ୍ରାନଜାକ୍ସନ୍ ପାଇଁ ଏକ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଏସ୍ଏମ୍ଏସ୍ ପାଇବେ ସନ୍ଦେହଜନକ ଟ୍ରାନଜାକ୍ସନ୍ ପାଇଁ ନିୟମିତ ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଯାଞ୍ଚ କରନ୍ତୁ ଯଦି ଆପଣଙ୍କ ମୋବାଇଲ୍ ଡିଭାଇସ୍ ହଜିଯାଏ ନିଶ୍ଚିତ କରନ୍ତୁ ଯେ ଆପଣ ସର୍ଭିସ୍ ପ୍ରୋଭାଇଡରଙ୍କ ପଞ୍ଜୀକୃତ କଷ୍ଟମର କେୟାର ନମ୍ବରକୁ କଲ୍ କରିବେ ଏବଂ ସେମାନଙ୍କୁ ତୁରନ୍ତ ଆପଣଙ୍କ ୱାଲେଟ୍ କିମ୍ବା କାର୍ଡ଼ଗୁଡ଼ିକ ବ୍ଲକ୍ କରିବାକୁ କହିବେ ଆପଣଙ୍କ ପିନ୍ କାହାକୁ ଦିଅନ୍ତୁ ନାହିଁ ଆପଣଙ୍କ ପାସୱାର୍ଡ ନିୟମିତ ଭାବେ ପରିବର୍ତ୍ତନ କରନ୍ତୁ ନିଶ୍ଚିତ କରନ୍ତୁ ଯେ ଆପଣ ବ୍ୟବସାୟ ସାଇଟ୍ରେ କରାଯାଇଥିବା ଅନଲାଇନ୍ ଟ୍ରାନଜାକ୍ସନ୍ ନିଶ୍ଚିତକରଣ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ମାଧ୍ୟମରେ କେବଳ ଏହି ପଏଣ୍ଟଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁରକ୍ଷିତ ଏବଂ ମଙ୍ଗଳମୟ ଅନଲାଇନ୍ ଅଭିଜ୍ଞତା ପାଆନ୍ତୁ ସୁରକ୍ଷିତ ଭାବରେ ଆପଣଙ୍କ ଅର୍ଥର ପରିଚାଳନା କରନ୍ତୁ।